ବଢିଲା ରୋଷେଇ ଗ୍ୟାସ ଦର। ତେବେ କେତେ ଟଙ୍କା ବଢିଲା, ନୂଆ ଦର କେତେ ରହିଛି? ଯଦି ଆପଣମାନେ ଗ୍ୟାସ ବୁକିଂ କରୁଛନ୍ତି, ତେବେ ସେତିକି ଟଙ୍କା ଦେଇ କିଣି ପାରିବେ। ଏକଥା ଆପଣମାନେ ଜାଣିଥିବେ। ପ୍ରତି ମାସର 1 ତାରିଖରେ ଗ୍ୟାସ ଦର ନିର୍ଦ୍ଧାରିତ ହୋଇଥାଏ, ବଢିବ ନା କମିବ। ହେଲେ ଏଥର ଡିସେମ୍ବର 1 ତାରିଖ ଗ୍ୟାସ ଦର ବଢିଛି। ସବୁ କିଛି ଇନଫର୍ମେସନ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ଜଣାଇଦେବି, କେତେ ଟଙ୍କା ବଢିଛି। ତ ସେଥିପାଇଁ ଭିଡିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡିଓ ପସନ୍ଦ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଡିସେମ୍ବର ମାସ ଆରମ୍ଭରୁ ବଢିଲା ଏଲପିଜି ଗ୍ୟାସ ଦର। ମାସରେ ଆରମ୍ଭରୁ ଏଲ୍ ମାର୍କେଟିଂ କମ୍ପାନୀ ଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା 41 ଟଙ୍କା ବୃଦ୍ଧି କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜିଠୁ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର 1755 ଟଙ୍କା ବଦଳରେ 1796 ଟଙ୍କା ମିଳିବ। ତେବେ ୱେବସାଇଟରେ ଏଲପିଜି ସିଲିଣ୍ଡର ଦର ଅପଡେଟ୍ କରାଯାଇଛି ଆଉ ପରବର୍ତ୍ତୀ ଦରକୁ ଲାଗୁ କରାଯାଇଛି। ଦୀପାବଳି ପୂର୍ବରୁ ମଧ୍ୟ ତୈଳ କମ୍ପାନୀ କମର୍ସିଆଲ ସିଲିଣ୍ଡର ଦର 103 ଟଙ୍କା ବଢାଇଥିଲେ। ତେବେ ବର୍ଦ୍ଧିତ ଦର ପରେ ଏବେ ଦିଲ୍ଲୀରେ 1796 ଟଙ୍କା ଗ୍ୟାସ ମିଳିବ। ସେହିପରି କଲିକତାରେ 1908 ଟଙ୍କା, ମୁମ୍ବାଇରେ 1749 ଟଙ୍କା। ଏହାଛଡା ଓଡ଼ିଶାରେ ମଧ୍ୟ 1749 ଟଙ୍କା ମିଳିବ କମର୍ସିଆଲ ଗ୍ୟାସ। ହେଲେ ଜାଣି ରଖନ୍ତୁ, ଘରୋଇ ବ୍ୟବହୃତ ହେଉଥିବା 14 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ସେଥିରେ ଆପଣମାନଙ୍କୁ 945 ଟଙ୍କା ଦେଇ ଭରିବାକୁ ପଡିବ।